ପ୍ରେମଜନିତ କାରଣରୁ ନଦୀକୁ ଡେଇଁଲେ ଯୁବତୀ। ଆଜି ସନ୍ଧ୍ୟା ସମୟ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଡେରାବିଂଶ ଦାନପୁର ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁଥିଲେ। ଯୁବତୀ ଜଣଙ୍କର ନାମ ସ୍ୱର୍ଣ୍ଣଲତା ମଳିକ। ସେ ମାହାଙ୍ଗା ବ୍ଲକ ଭେଦେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପ ଅଞ୍ଚଳର ଘରୁ ଆଜି ଦିନ 10ଟା ବେଳୁ ଏକୁଟିଆ ଆସିଥିଲେ, କିନ୍ତୁ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ସେ ଦାନପୁର ଲୁଣା ନଦୀ ବ୍ରିଜରେ ବସି କଥା ହେଉଥିବା ବେଳେ ହଠାତ୍ ବଚସା ହେବାରୁ ଯୁବତୀ ଜଣଙ୍କ ନଦୀକୁ ଲମ୍ଫ ମାରିଥିଲେ। ଚାନ୍ଦୋଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁ ଓ ତାଙ୍କ ଗାଡ଼ିକୁ ଜବତ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।